ଶୀତ ଦିନରେ ବର୍ଷା ତାଣ୍ଡବ ଖେଳିଲା, ଚାଷୀ କାନ୍ଦୁଛି। ତେଣୁ ଧୀରେ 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 ଏ ପୃଥିବୀ ସବୁଜ ଫଳ ଆଜି ନଷ୍ଟଭ୍ରଷ୍ଟ ହେଇଯାଇ ଆଜି ଆମେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛୁ। ସେଇ ହୃଦଘାତ ରୋଗକୁ ନେଇ କବି ତାଙ୍କର ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଅଜିତ କୁମାର ପାଣିଗ୍ରାହୀ, ତାଙ୍କୁ ମୋର ଅଶେଷ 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 ଧନ୍ୟବାଦ। ଥିଲା ଗୀତ ଭୁଲିବା ଯଦି ଥିଲା ତାହେଲେ ଭୁଲିଗଲ, ତାକୁ କାହିଁକି ନ ଭୁଲିଲ? ଭୁଲିଯିବା ଯଦି ଥିଲା ଭୁଲି ଯାଇନ କାହିଁକି? ଏ ସତୀ ତାଙ୍କରେ ବୋଧେ କିଏ ଜଣେ ଭୁଲି ଯାଇଛନ୍ତି, ତାକୁ ଭଲ ପାଉଥିବା ମଣିଷଟେ। ତେଣୁ ତାକୁ ସେ ଆମେ କହିଛନ୍ତି ଯଦି ଭୁଲିଯିବା କଥା ଆଗରୁ ଭୁଲି ଯାଇଥାନ୍ତ, କାହିଁକି ଏତେ ଯନ୍ତ୍ରଣା ଏତେ ଦୁଃଖ ଦେଇକି ତମେ କାହିଁକି ବୁଝିଲ ନାହିଁ? ହେ ଜୟ ପ୍ରଭୁ ଭଗବାନ ହୋ ଅତି ଯାହା ତାଙ୍କର କବିତା ନିଶ୍ଚିତ ଭାବରେ ଯୁଗୋପଯୋଗୀ ସାହିତ୍ୟ ଭଣ୍ଡାର ଏକ କୃତି ମଧ୍ୟ। ତେଣୁ ଆଜି ଆଉ ଯେଉଁ ସବୁ କବିତା ପଢ଼ୁଥିଲେ ଆସିକି ଦ୍ୱିତୀୟ ଥର ପାଇଁ ବା ଅନ୍ୟାନ୍ୟ ପିଲାମାନେ ଆସି ପଢ଼ୁଥିଲେ, ବେଶ ସେ କବିତା ମଧ୍ୟ ସୁନ୍ଦର ଥିଲା। ତେଣୁ এই কবিতা সমীক্ষাକୁ এইটি ରଖି ମୋ ଦ୍ୱିତୀୟ କବିତା ମୁଁ ମଧ୍ୟ ସେଇ ପ୍ରେମ କବିତାଟିଏ ପୁଣି ଭେଟିଦେବି। ମୁଁ ମଦକୁ ପ୍ରେମ କରି କିଭଳି ଭାବରେ ହରକତ